दुनिया मांगे धीमे साजन। हाय साଙ୍ଗମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ତ ବିନ୍ଦାସ ଅଛି, ଭଲରେ ଅଛି, ଖୁସିରେ ଅଛି। ତ ଏଠି ଯେଉଁ ପ୍ରକାରର ସାଙ୍ଗମାନେ ଗରମ ହେଉଛି, ଏତେ ଜୋର ଗରମ ହେଉଛି, ମୁଁ ମୋର ଟିକେ କାମ କରୁଛି, ଟିକେ ଫ୍ୟାନ୍ ଆଗ ଠିଆ ହେଇଯାଇଛି। ମୁଁ ଷ୍ଟାଣ୍ଡିଂ ଫ୍ୟାନ୍ ଗୋଟେ ରୋଷେଇ ଘରେ ଥୁଆଯାଇଛି, ଉପର ଫ୍ୟାନ୍ ଅଛି ବଟ୍ ଗ୍ୟାସ୍ ଲିଭିଯିବ, ମୁଁ ସେଥିପାଇଁ ଷ୍ଟାଣ୍ଡିଂ ଫ୍ୟାନ୍ ଗୋଟେ ଥୋଇ ଦେଇଛି। ତ ଏଇଠି ସିଏ ତାଙ୍କର ମାଛ ନେଇ ଆସୁଛନ୍ତି, ପୋଳା ମାଛ ଦୁଇଟା ଆଉ ସିଙ୍ଗି ମାଛ। ପୋଳା ମାଛ ସିଏ ତାଙ୍କର ଖାଇବେ, ଏ ସିଙ୍ଗି ମାଛ ଯେହେତୁ ଖାଆନ୍ତିନି, ସେ ତାଙ୍କର ପୋଳା ମାଛ ନେଇ ଆସୁଛନ୍ତି। କହିଲେ ମୋ ଲାଗି ଫ୍ରାଏ କରିଦେବୁ, ଆଉ ସିଙ୍ଗି ମାଛ ମାଆଙ୍କର ଭଲ, ମାଆଙ୍କ ଲାଗି ହେବ ଆଉ। ତ ଟିକେ ଆମର ତ ସାଧା। ତ ଏଠି ମୋ ଝିଅ ତାର ଏଠି ଟିକେ ପଳେଇ ଆସିଛି, ତାକୁ ଟିକେ ଗେହ୍ଲା କରିଦେଉଛି। ଯେହେତୁ ବାଙ୍ଗଲୋର ପଳେଇଥିଲା 15 ଦିନ ହେଲା, ତ ଘରଟା ଜମାରୁ ଭଲ ଲାଗୁନଥିଲା। ଆଉ କାଲି ସିଏ ଆସିଛି, ତାକୁ ଗେହ୍ଲାଗେଲି କରିଦେଉ, କାଲି ଟିକେ ଗେହ୍ଲା କରିଛି। ସାଙ୍ଗମାନେ ଜାଣିଛନ୍ତି ଗୋଟେ କଥା, ଯେଉଁ ଘରେ ଛୋଟ ଛୁଆ ଥିବେ ନା, ଘର ଫୁରିଲା ଫୁରିଲା ଭଳିଆ ଲାଗିବ। ତ ସେଇ ଛୁଆ ଯଦି ଗୋଟେ ଦୁଇଟା ଦିନ ପାଇଁ କୁଆଡ଼େ ପଳେଇବେ କୋଉଠିକି, ତ ଜମାରୁ ଭଲ ଲାଗେନି। ଦେଖୁନାହାନ୍ତି ହେକୁ କେମିତି। ମୁଁ ଏଇ 15 ଦିନ ହେଲା ଏଇ ପିଲାମାନେ ତିନିଟାଙ୍କ ଛୁଆ ମୋର ବାଙ୍ଗଲୋର ପଳେଇଥିଲେ, ତ ଭଲ ଜମାରୁ ଲାଗୁନଥିଲା ଘର। ସେମିତି ରୋଷେଇ କରୁଥିବି ଏକୁଟିଆ, ଘର ପୁରା ଖାଲି ଖାଲି ଲାଗେ, ଭଲ ଲାଗେନି। ତ ଏବେ କ'ଣ ରୋଷେଇ କରୁଛି, ଛୁଆଙ୍କ ସହିତ ଗେଲ ହେଉଛି, ତ ଖୁସି ଲାଗୁଛି ସେଇଟା। ମୁଁ ଜାଣିନଥିଲି ଖେଳ ନା ବନ୍ଧୁକଟା ଏଥିରେ ମରନ୍ତିନି କି? ପୋଳା ମାଛ ଭଜା ସରିଲା, ସିଙ୍ଗି ମାଛ ଭଜା ହେଇଛି। ରହିବେ କାଟ ମାଛର ଖାଇବେ। ଏକାଠି ଯଦି ଡାଲଟା ପଘାରି ବସେଇଦେଲେ ଡେରି ହେଲା। ହଉ ଦେଖିବା। ଫାଷ୍ଟ ଟମାଟୋ ପକେଇବା। ମୁଁ ମାଛ ଭାଜିଥିଲି, ସେ ତେଲ ବି ଥିଲା, ସେ ତେଲକୁ ପକେଇବା। ସେଥିରେ ଲୁଣ ପକେଇବା, ଟମାଟୋ ବି ସଫ୍ଟ ହେବା ପାଇଁ। ତାପରେ ପରେ ମସଲା ପକେଇଲେ ଟମାଟୋ ପକେଇବା। ମସଲା ପକେଇବା, ଦୁଇଟା ମାଛ ହେବ, ସେଇ ହିସାବରେ ଅଳ୍ପ ମସଲା ଅଛି। ସେଭଳିଆ ମାଛ ଖାଲି ଦୁଇଟା କଲେ ବି ହେବ। ଆଉ ଯେଉଁ ସିଙ୍ଗି ମାଛ ରହିଲା, ସେ ମାଛ ହେଉଛି ଭଜା ମାଛ। ତାଙ୍କର ଭଜା ମାଛ ପ୍ରିୟ। ଡାଲି କରିଦେଇଛି, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଇତ୍ୟାଦି ଇତ୍ୟାଦି ହେଲା। ମୁଁ ଆଧିରେ କିଛି ପକଉନି, ତେଣୁକରି କିଛି କହୁନାହିଁ। ହେଇଗଲା, ମାଛଟା ପକେଇଦେଲେ ସରିଲା। ତାରଟା କ'ଣ ଥାଉ ଥାଉ, ଆଉ ଆନା ରୋଷେଇ ସରିଲାଣି, ମୋର ସରିଲାଣି। ମୁଁ କହିଲି ବାସନ ମାଜିବେ, ବାସନ ମାଜିବେ, ଘରକୁ ଆସିକି ପଳେଇବେ। ଲଗେଇଦେ ଟିକେ ଆସିପାରିବେ।
तो ये मुझे भाविली आपको वीडियो क्लिप देखदेवी आम गाँव में पणा संक्रांति दिन कीर्तन हुए। तो आम वैद्यराजपुर ग्रामर रघुनाथ नगर बासुपुर रे आमर नगर संकीर्तन हुए, अष्टप्रहरी नगर संकीर्तन हुए। तो आमर जेहेतु पणा संक्रांति दिन हुए तो पणा ता पर दिन आम नगर हुए। तो गाँव में आसी आमर नगर दधी हांडी नहीं मुंडर मुंडे आसती, तो सी टी आसते मुझे किसी वीडियो क्लिप नहीं आपको देखा। तो यहाँ 5 वर्ष 3 वर्षर कथा नुहे, यहाँ आम छोट बेलू देखी आमर ये परंपराटा। गुड मॉर्निंग सांग मैंने, जय जगन्नाथ। तो ये काली वीडियोटा अपलोड कर पाइलिनी, तो मत समय है तो भाविली मॉर्निंग रे अपलोड करदेवी। तो ये मुझे सका उठिकी फ्रेश हरिका पी आज तो मोर फास्टिंग अच्छी चतुर्दशी उपवास। तो मो हजबैंड कहले कि गले टे चना चेक कर सांग होगी पीदे, तू भी टे पीदे मुझे पीदेवी। तो ये से चना चेक ही बनाऊँगी, तादे चना तो चना क्षीर काजू आलमंड पम्पकिन सीड्स चना छतुआ गुड़ आउ क्षीर देगी गोटे सेक करदेली बनईदेली आइस 2 खंड पकईदेली। ये भी पेट ठंडा तो भल हेल्दी जिनसटा। तो भाविली करदेली मोटी ये मोटी पीदेव पीदे मो छुआर भी स्कूल टाइम होता तो छुआ को भी आनियार अच्छी। मो हजबैंड को अंटा बहुत जोर पेन हो, तो सी कहले कि तू जा आनी मत समय हेनी। तो ये मोटी ये चना सेक पीदेलु कहले आने पीदे कि पड़े नहीं आसो। तो ये आम पीदेलु 2 जन जाक पीदेकी छुआ को आनिकी आस। तो ये मुझे चलिए पिलाମାନଙ୍କୁ आने स्कूल। तो जदि मो वीडियो भल लगुए आप फेसबुक देखुं फॉलो तो निश्चित करेंगे, जदि यूट्यूब देखुं सब्सक्राइब करदे। बाय।